ଇ-ଭେଇକିଲ ବା ଇଲେକ୍ଟ୍ରିକ୍ ଭେଇକିଲ, ଯାହାକି ଆପଣ ଏବେ ରାସ୍ତାରେ ଘାଟରେ ସବୁଠି ଦେଖୁଥିବେ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର। କିନ୍ତୁ ଇଲେକ୍ଟ୍ରିକ୍ ଗାଡ଼ି କେତେ ଦୂର ସେଫ୍? କାହିଁକିନା ଲୋକଙ୍କ ଡିମାଣ୍ଡ ବଢ଼ୁଛି, ଲୋକେ ଚାହୁଁଛନ୍ତି ଯେ କେମିତି ଆମେ ପେଟ୍ରୋଲ ସେଭ୍ କରିବୁ, ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ କହୁଛି ଯେ ପଲ୍ୟୁସନକୁ କଣ୍ଟ୍ରୋଲ କରିବାକୁ ହେଲେ ଇ ଭେହିକିଲକୁ ପ୍ରମୋଟ କରାଯାଉଛି, ଏବଂ ଲୋକେ ମଧ୍ୟ ଇ ଭେହିକିଲ କିଣିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ତେବେ କିଛି କିଛି ଜାଗାରେ ଏମିତି ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଇଲେକ୍ଟ୍ରିକ୍ ଭେହିକିଲ ଜଳୁଥିବାର ଚିତ୍ର ମଧ୍ୟ ବ୍ଲାଷ୍ଟ ହେବାର ଚିତ୍ର ସାମ୍ନାକୁ ଆସୁଛି। ତେଣୁ ଆଜି ଆମେ ଜାଣିବା ଯେ ଇଲେକ୍ଟ୍ରିକ୍ ଭେହିକିଲ ବା ଇ ଭେହିକିଲ ଇଏ ଆମକୁ ଆଗକୁ କେତେ ସାହାଯ୍ୟ କରିବ ପଲ୍ୟୁସନ କଣ୍ଟ୍ରୋଲ କରିବାରେ, ଏହା ସହିତ ଆମକୁ କେତେ ସୁରକ୍ଷିତ ଆମ ପାଇଁ ଇ ଭେହିକିଲ। ଆପଣ ଇ ଭେହିକିଲ କିଣିବାକୁ ଚାହୁଁଛନ୍ତି କି? ଇ ଭେହିକିଲ କେତେ ସୁରକ୍ଷିତ, କେଉଁଠୁ ଏବଂ କିପରି ପ୍ରକାର କିଣିବେ ଇ ଭେହିକିଲ? ଇ ଭେହିକିଲ କିଣିବା ପୂର୍ବରୁ ଏହା ବିଷୟରେ ଜାଣି ରଖନ୍ତୁ। ପେଟ୍ରୋଲର ଦର ବୃଦ୍ଧିକୁ ଦେଖି ବଢ଼ୁଛି ଇ ଭେହିକିଲର ଚାହିଦା। ରାସ୍ତାଘାଟରେ ଦେଖିବାକୁ ମିଳୁଛି ବିଭିନ୍ନ କମ୍ପାନୀର ଇ ଭେହିକିଲ। ଏହି ଗାଡ଼ିଗୁଡ଼ିକର ଦରଦାମ ପକେଟକୁ ସୁହାଉଥିବା ବେଳେ ଗାଡ଼ି କିଣିବାର ସ୍ୱପ୍ନକୁ ସହଜ କରିଦେଇଛନ୍ତି କେନ୍ଦ୍ର ସରକାର। ଫେମ୍ ଇଣ୍ଡିଆ ସ୍କିମ୍ ମାଧ୍ୟମରେ ସୁବିଧାରେ ଇ ଭେହିକିଲ କିଣିବା ପାଇଁ ଯୋଗାଇ ଦିଆଯାଉଛି ସବସିଡି। ତେବେ ଫେମ୍ ଇଣ୍ଡିଆ ସ୍କିମ୍ ଫେଜ୍ ଟୁର ତଥ୍ୟ ଅନୁସାରେ ଦେଶରେ ପାଖାପାଖି 234 ପ୍ରକାରର ମଡେଲ ଇ ଭେହିକିଲ ଉପଲବ୍ଧ ରହିଛି। ଦିନକୁ 13,37,309 ଲିଟର ତେଲ ସଞ୍ଚୟ କରାଯାଇପାରୁଛି, ଆଉ 4,04,29,219 ଲିଟର ତେଲ ବର୍ତ୍ତମାନ ପର୍ଯ୍ୟନ୍ତ ସଞ୍ଚୟ କରାଯାଇପାରିଛି ବୋଲି ତଥ୍ୟ କହୁଛି। ସେବେଳେ ଲୋକେ ଏବେ ପେଟ୍ରୋଲ ଗାଡ଼ି ଛାଡ଼ି ଇ ଭେହିକିଲକୁ ପସନ୍ଦ କରୁଛନ୍ତି ବୋଲି ପ୍ରତିକ୍ରିୟା ଆସିଛି। ଇ ଭେହିକିଲ ଆକ୍ଚୁଆଲି ଡେଲି ଯେଉଁଟା ଏକ୍ସପେନ୍ସେସ୍ ହେଉଛି ଆମର ପେଟ୍ରୋଲ ପଛରେ, ଯାହାକି ପେଟ୍ରୋଲ ଆମେ ପେଟ୍ରୋଲ ଦାମ ବି ବଢ଼ୁଛି ଡେଲି ଡେଲିକା, ଆଉ ଡେଲି ଯେଉଁ ୟୁଜେସ୍ ହେଉଛି ସେଇଥିପାଇଁ ଆମେ ସେଭ୍ କରିବା ପାଇଁ ଇଲେକ୍ଟ୍ରିକ୍ ଭେହିକିଲ ପର୍ଚେସ୍ କରନ୍ତି। ଆଣ୍ଡ ଇଲେକ୍ଟ୍ରିକ୍ ଭେହିକିଲ ମେନଲି ଏବେ ଯାହେତୁ ଗଭର୍ଣ୍ଣମେଣ୍ଟ ବି ତାକୁ ଆପ୍ରୋଚ୍ କରୁଛନ୍ତି, ସବସିଡ଼ି ବି ପ୍ରୋଭାଇଡ଼ କରୁଛନ୍ତି, ଆଣ୍ଡ ଇକୋ ସିଷ୍ଟମକୁ ବି ସେଭ୍ କରାଯାଉଛି ଯାହେତୁ, ସୋ ଇ ଭେହିକିଲ ଏବେ ଆମର ଫ୍ୟୁଚର ବି ଅଛି। ଆକ୍ଚୁଆଲି ଇଲେକ୍ଟ୍ରିକ୍ ଭେହିକିଲର ଡିମାଣ୍ଡ ତ ବଢ଼ି ବଢ଼ି ଚାଲିଛି, ଯେଉଁଟାକି ନେକ୍ସଟ ଅଲରେଡ଼ି 10 ଇୟର୍ ମାନେ ପରେ ବି ସେଇଟା ଏବେ ଡିମାଣ୍ଡ ରହିବ। ଆଉ ନେକ୍ସଟ କଥା ହେଉଛି କଷ୍ଟମର ବି ବହୁତ ମାନେ ଆଗ ଅପେକ୍ଷା ଯେତିକି ଆସୁଥିଲେ ଏବେ ଆହୁରି ବି ତାଙ୍କର ଇନକ୍ରିଜ୍ ହେଲାଣି ଆମର ଏସି ସେଣ୍ଟରରେ। ଇଲେକ୍ଟ୍ରିକ୍ ଭେହିକିଲ ବି ଅଛି, ବହୁତ ପୂର୍ବରୁ ନେଇସାରିଲେଣି, କମ୍ ସେ କମ୍ 6 ବର୍ଷ ପୂର୍ବରୁ 6-7 ବର୍ଷ ପୂର୍ବରୁ ମୁଁ ଇଲେକ୍ଟ୍ରିକ୍ ସ୍କୁଟି ୟୁଜ୍ କରୁଛି। କିନ୍ତୁ ଏବେ ସବୁ ଯେଉଁ ନୂଆ ମଡେଲର ଯେଉଁ ଗାଡ଼ି ସବୁ ଆସିଛି ସେଇଟାକୁ ଟ୍ରାଏ କରିବାକୁ ଆସିଛି କେତେ କ'ଣ ସବୁ ପଡ଼ୁଛି। ସେପଟେ କିଛି କିଛି ସ୍ଥାନରୁ ବ୍ୟାଟେରୀ ଗାଡ଼ି ବ୍ଲାଷ୍ଟ ହେବାର ଖବର ଆସିବା ପରେ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପୂର୍ବରୁ ମନରେ ଭୟ ସୃଷ୍ଟି ହେଉଛି। ସେପଟେ କେନ୍ଦ୍ର ସରକାର ଇ ଭେହିକିଲ ସଂଖ୍ୟା ବୃଦ୍ଧି କରିବାକୁ ନେଇ ଯୋଜନା ରଖିଛନ୍ତି, କିନ୍ତୁ ରାଜ୍ୟରେ ଭିତ୍ତିଭୂମିର ଅଭାବ ଥିବାରୁ ଗାଡ଼ିଗୁଡ଼ିକୁ ଚାର୍ଜ କରିବାର ବ୍ୟବସ୍ଥା ନାହିଁ। ପେଟ୍ରୋଲ ପମ୍ପ ଗୁଡ଼ିକରେ ଚାର୍ଜିଂର ବ୍ୟବସ୍ଥା ନଥିବାରୁ ଲୋକେ ଗାଡ଼ି କିଣିବାକୁ ମନ ବଳାଉନାହାନ୍ତି ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ। ଅନ୍ୟପଟେ ଆଇଟି ଏକ୍ସପର୍ଟଙ୍କ ମତରେ ଇ ଭେହିକିଲ କେତେ ସେଫ୍ ଶୁଣନ୍ତୁ। ଆମର କ'ଣ ହେଇଛି କି ଭିତ୍ତିଭୂମିର ବିକାଶ ହେଇନି। ଗୋଟେ ଗାଡ଼ି ଯଦି ଚାଲିଲା ପରେ କେଉଁଠି ଚାର୍ଜ କରିବ, ଚାର୍ଜ ସରିଗଲା ପରେ ଆପଣଙ୍କର ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକୁ ଏପର୍ଯ୍ୟନ୍ତ ସବୁ ପେଟ୍ରୋଲ ପମ୍ପ ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି ଯେଉଁଠିକି ଆପଣଙ୍କର ଚାର୍ଜିଂ ସେଣ୍ଟର ହେବ। ସେଥିରେ ଆଉ ଗୋଟେ କଥା ହେଉଛି ବିସ୍ଫୋରଣ କଥା, କାରଣ ଆମର ଯେଉଁ ଟେକ୍ନୋଲୋଜିରେ ଆମେ ଚାଇନାରୁ ବ୍ୟାଟେରୀ ଆଣିକରି ବ୍ୟବହାର କରୁଛୁ, ଯେଉଁ ବାହାରୁ ଯେଉଁ ଆସୁଛି ବ୍ୟାଟେରୀ ସେ ବ୍ୟାଟେରୀ ଗୁଡ଼ିକ ବିଭିନ୍ନ ସମୟରେ ଆପଣଙ୍କର ବିସ୍ଫୋରଣ ହେଉଛି। ଇଲେକ୍ଟ୍ରିକ୍ ଭେହିକିଲରେ ଆପଣ ଫୁଏଲ ଆପଣଙ୍କର ବହୁତ ଭଲ, ଯେଉଁଥିରେ କି ଆପଣ କୌଣସି ପେଟ୍ରୋଲ ଡିଜେଲ ୟୁଟିଲାଇଜ୍ କରୁନାହାନ୍ତି, ଆପଣ ସର୍ଟ ପିରିୟଡ୍ ଅଫ୍ ଟାଇମ୍ ପାଇଁ ୟୁଜ୍ କରୁଛନ୍ତି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏପଟେ ଏନ୍ଭାରମେଣ୍ଟ ଉପରେ ଖରାପ ଇମ୍ପାକ୍ଟ ମଧ୍ୟ ପକାଉ ନାହିଁ, ତା ସହିତ ଇକୋ ଫ୍ରେଣ୍ଡଲି ଆପଣ ସର୍ଟନ୍ ରେଞ୍ଜ ଭିତରେ ମଧ୍ୟ ଯାଇପାରୁଛନ୍ତି। ଇ ଭେହିକିଲର ଚାହିଦା ଦିନକୁ ଦିନ ବଢ଼ୁଥିବା ବେଳେ ରାଜ୍ୟରେ ଉପଯୁକ୍ତ ଭିତ୍ତିଭୂମି ଗଢ଼ାଗଲେ ପ୍ରଦୂଷଣର ମାତ୍ରାକୁ ଆହୁରି ଅଧିକ କଣ୍ଟ୍ରୋଲ କରାଯିବା ସହିତ ପେଟ୍ରୋଲକୁ ମଧ୍ୟ ସେଭ୍ କରାଯାଇପାରନ୍ତା, ତା ସହ ଇ ଭେହିକିଲର ବିକ୍ରି ମଧ୍ୟ ବୃଦ୍ଧି ହୋଇପାରନ୍ତା। ଇ ଭେହିକିଲ ଯେତିକି ଭଲ ସେତିକି ଖରାପ କୁହାଯାଉଛି, ଯେହେତୁ ଏହାକୁ କେନ୍ଦ୍ର ସରକାର ସ୍ୱୀକୃତି ଦେଇଛନ୍ତି, କିନ୍ତୁ କଥା ଆସୁଛି ଆମ ରାଜ୍ୟରେ ସେତିକି ବ୍ୟବସ୍ଥା ଅଛି ତ? ଇନଫ୍ରାଷ୍ଟ୍ରକ୍ଚର ଅଭାବରୁ ଯେକୌଣସି ସ୍ଥାନରେ ଯଦି ଆପଣ ଯାଉଛନ୍ତି ଆଉ ସେଠାରେ ଚାର୍ଜିଂର ସିଷ୍ଟମ୍ ନାହିଁ, ତାହେଲେ ସେଠାରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଇ ଭେହିକିଲ ଆଗକୁ ଏ ବ୍ୟବସ୍ଥାରେ ଉନ୍ନତି ଆସିବା ସହିତ ଏହାର ବ୍ୟବହାର ଏବଂ ଉପଯୋଗ ବିଷୟରେ ଜାଣି ଇ ଭେହିକିଲ କିଣିବାର ଆବଶ୍ୟକତା ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ନିବେଦିତାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
TSG ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।